ଜଗତଦାତ୍ରୀ ମା ଲକ୍ଷ୍ମୀଙ୍କ ଆଗମନରେ ଝଲସି ଉଠିଛି ଧରାପୃଷ୍ଠ। ଚଳଚଞ୍ଚଳ ଗାଁଠାରୁ ସହର, ଏଥିରୁ ବାଦ ପଡ଼ିନାହିଁ ଭଦ୍ରକ ବାସୁଦେବପୁର ବେତଡ଼ା ବଜାର। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳ କେନ୍ଦ୍ରାପଡ଼ା ପରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଭଦ୍ରକ ଜିଲ୍ଲାର ବେତଡ଼ା ବଜାରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ବେତଡ଼ାର ପାଞ୍ଚଟି ମଣ୍ଡପରେ ମା ପୂଜା ପାଉଥିବା ବେଳେ ବେତଡ଼ାର ସର୍ବପୁରାତନ ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି ତା'ର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ସେଥିପାଇଁ ଚଳିତ ବର୍ଷ ମାର୍ବଲରେ ମାଙ୍କ ମୂର୍ତ୍ତି ସ୍ଥାପନ ହୋଇଛି। ସେହିପରି ବେତଡ଼ା ସ୍କୁଲ ନିକଟରେ ଚଳିତ ବର୍ଷ ଏକ ନୂଆ ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ସୁସଜ୍ଜିତ ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକମାଳା ଦେଖିଣାହାନିକୁ ବେଶ ଆକୃଷ୍ଟ କରୁଥିବା ଦେଖିବାକୁ ମିଳୁଛି। ପାଞ୍ଚଟା ମେଢ ହୋଇଛି ଆଉ ଦୋକାନ ବଜାର ବହୁତ ପଡ଼ିଛି, ଖାଇବା ଜିନିଷ ବି ବହୁତ ଶସ୍ତାରେ ମିଳୁଛି ଆଉ ଦେଖିକି ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ମେଢ ବି ହେଇଛି, ଠାକୁର ବି ବହୁତ ଭଲ ହେଇଛନ୍ତି, ଲାଇଟ୍ ଫାଇଟ୍ ସଜାସଜି ବି ଭଲ ହେଇଛି, ସବୁକିଛି ଠିକ୍ଠାକ୍ ଅଛି ଆଉ ଭଲ ଲାଗିଲା ଆସିବା ପାଇଁ। ଏତେ ବାଟରୁ ଆସିକି ଦେଖିକି ବୁଲି ବୁଲିକି ଗଲୁ, ବହୁତ ଜିନିଷ ଖାଇଲି, ଖେଳିଲି, ସବୁ କଲି, ବହୁତ ଜିନିଷ ଖେଳିଛି। ଗୋରୁଘାଟ କମିଟି, କଚେରୀ ବଜାର କମିଟି, ତାରିଣୀ ମାର୍କେଟ ଶୁଭଲକ୍ଷ୍ମୀ ପୂଜା କମିଟି, ସର୍ବପୁରାତନ ସାର୍ବଜନୀନ ପୂଜା କମିଟି ଓ ହାଇସ୍କୁଲ ଛକ ନୂତନ ପୂଜା କମିଟିରେ ମା ପୂଜା ପାଉଛନ୍ତି। ଏହି ପୂଜାରେ ବିଶେଷ ଭାବେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀମାନେ ପସାରା ମେଲାଇଥିବା ବେଳେ ମନୋରଞ୍ଜନ ପାଇଁ ମଣ୍ଡପ ନିକଟରେ ରାନ୍ଦୋଳି, ଡ୍ରାଗନ୍, ବ୍ରେକ୍ଡ୍ୟାନ୍ସ ଲୋକଙ୍କ ମନ ମୋହୁଛି। ଏହାସହ ଯାତ୍ରା ପରିବେଷଣ ପୂଜାର ମାହୋଲକୁ ଆହୁରି ରଙ୍ଗୀନ କରିଦେଇଛି। ରାଜ୍ୟର ବାହାରୁ ବହୁତ ଲୋକମାନେ ବି ଆସୁଛନ୍ତି, ଏନ୍ଜୟ ବି କରୁଛନ୍ତି, ଦେଖିପାରୁଥିବେ କେତେ ଲୋକ ଭିଡ଼ ଜାମ ଚାଲିଛି। 4 ମୂର୍ତ୍ତି ସ୍ଥାପନ କରିକି ଆମର ମଣ୍ଡପରେ ପୂଜା ପାଉଥିଲେ, ଏ ବର୍ଷ ଆଉ ଗୋଟେ ମୁଁ ଆମର ମଣ୍ଡପ ସଂଖ୍ୟା ବଢ଼ିଛି ଆଉ ଏଠି ବି ଆମର ତୋରଣ ହୋଇଛି ଆଉ ପୋଲିସ ପ୍ରଶାସନ ଆମକୁ ବି ଆସି କୋଅପରେସନ କରୁଛନ୍ତି, ଯାହା ହେଉ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ନିଜକୁ ନିଜେ ଆମେ ଖୁସି ମନେ କରୁଛୁ। ଆମର ସବୁ ଅନୁଷ୍ଠାନ ଯେଉଁ ଆଉ ଅନ୍ୟ କେତେଟା ଯେଉଁ ଅନୁଷ୍ଠାନ, 4 ଅନୁଷ୍ଠାନ, ସେମାନେ ବି ଖୁସି, ଆମେ ବି ଖୁସି। ହଁ, ବ୍ୟବସାୟୀମାନଙ୍କର ସହଯୋଗରେ ଆମେ ମାଙ୍କର ପ୍ରସ୍ତର ମୂର୍ତ୍ତି ମାନେ ମାର୍ବଲ ମୂର୍ତ୍ତି ଆମେ ସ୍ଥାପନ କରିପାରୁଛୁ ଏବଂ ତା ସେଇ ଯେଉଁ କୁମାର ପୂର୍ଣ୍ଣିମା ଠାରୁ ମାଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ବାର୍ଷିକ ଉତ୍ସବ ଆରମ୍ଭ ହୋଇପାରିଛି। କରୋନା ପରେ ପରେ ବ୍ୟବସାୟୀମାନେ ବି ଏଠି ଆସି ପହଞ୍ଚନ୍ତି, ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ଆମର ଯେଉଁ ଏଠି ଯେଉଁ ଯେତେ ଯାତ୍ରାନୁଷ୍ଠାନ ଅଛି ବା ପୂଜା କମିଟି ଅଛି, ସବୁ ପ୍ରକାର ଚାଲିଛି। ପ୍ରଥମେ ମା ଦୁର୍ଗା ଜଗତକୁ ଶକ୍ତି ପ୍ରଦାନ କରିବା ପରେ ମହାଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରଦାନ ପାଇଁ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।